ବାସୀଙ୍କ ହୃଦୟ ଅନ୍ତରଣଛି। କିଏ ଜାଣେ ଜୀବନ ମରଣ ଆଉ କେତେ ଦିନ କେତେ ମୁହୂର୍ତ୍ତ ବାକି ଅଛି। ଭାଷାରେ ସିନା ପ୍ରକାଶ କରିପାରୁନାହିଁ ଏ 20 ମାସର କୁନି ଶିଶୁ ରାଜବୀର, କିନ୍ତୁ ରାଜବୀରଙ୍କର ଏଇ କୋହଭର ଆଖିକୁ ଟିକେ ଚାହିଁଲେ ଲାଗୁନି ସତେ ଯେପରି ଜୀବନ ଯିବା ପୂର୍ବରୁ କାନ୍ଦି କାନ୍ଦି ନେହୁରା ହୋଇ ଦରକାର 16 କୋଟିର ଇଞ୍ଜେକ୍ସନ। ପଲ ମେ ରୁଲା। ନମସ୍କାର, ମାନବେନ୍ଦ୍ର ସାହୁ। ମୁଁ ଆପଣଙ୍କୁ ଛୋଟିଆ କଥା କହୁଛି, ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଯଦି ଆପଣ ସେ କୁନି ପୁଅ ରାଜବୀର କି ବଞ୍ଚିବାକୁ ଚାହୁଁଛନ୍ତି, ତା ମାଆଙ୍କର ସେ ଛୁଆଟାକୁ ହସି ଖୁସି ପୁଣି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓକୁ ଦେଖନ୍ତୁ, ନହେଲେ ଅଯଥା ଦେଖନ୍ତୁ ନାହିଁ। ଏତିକି ଆପଣ ନିବେଦନ, ଅଯଥା ଦେଖନ୍ତୁ କାହିଁକି ଆପଣଙ୍କର ଅନ୍ୟ ଆପଣଙ୍କ ସମାନ ହେବାକୁ ମୁଁ ଟିକେ ଚାହୁଁଛି। ଯଦି ଆପଣ ପ୍ରକୃତରେ ସେ ରାଜବୀର ମା କଥା ମାର ବୋଲି ଅନ୍ୟ କଥା ମାର ବୋଲି ରାଜବୀର ଜୀବନ ଆପଣ ଚାହୁଁଛନ୍ତି, ଗୋଟେ ଆପଣ ଛୋଟ ସ୍ମଲ ଏମାଉଣ୍ଟ ଆପଣ ଡୋନେସନ କରି 5 ଟଙ୍କା 10 ଟଙ୍କା ଦେଇକି ଗୋଟେ ଜୀବନ ରକ୍ଷା କରିପାରୁଛନ୍ତି, ଆଠ ବଡ଼ କଥା କିଛି ନୁହେଁ। ଯଦି ଆପଣ ସେ ଭଲ ପାଉଛନ୍ତି ରାଜବୀରକୁ, ଯଦି ରାଜବୀର କାହିଁକି ଏମିତି ଯେଉଁ ଲୋକ ଏମିତି ଆପଣ ସେବା ମାନେ କିଛି ଡୋନେଟ୍ କରି ତାଙ୍କ ଜୀବନକୁ ବଞ୍ଚେଇଛନ୍ତି ବଞ୍ଚଉଛନ୍ତି, ଯଦି ସେଇମାନେ ଏଇ ଭିଡ଼ିଓକୁ ଭଲ ପାଉଛନ୍ତି ତାହେଲେ ଦେଖନ୍ତୁ, ଅଯଥା ଦେଖନ୍ତୁ ନାହିଁ ଏଇ ଭିଡ଼ିଓକୁ ପ୍ଲିଜ। ଆପଣ ହାତରେ ଏତିକି କହୁଛି, ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ମାରିବେ, ତାକି ଯାହା ଯାହା ମୁଁ ରାଜବୀର ବିଷୟରେ ହଉ ବା ଅନ୍ୟାନ୍ୟ ଭିଡ଼ିଓ ଯାହା ଛାଡ଼ିବି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଜିନିଷ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ଯାହା ସବୁ ସ୍କିମ୍ ଆସୁଛି, କିପରି ଆପଣ କରିବେ, କ'ଣ କଲେ କ'ଣ ଫାଇଦା, ଯାହା ସବୁ ଆପଣ ଆସୁଛି ମୁଁ ଆପଣଙ୍କୁ ପ୍ରୋଭାଇଡ଼ ପ୍ରତ୍ୟେକ ଦିନ ଆପଣଙ୍କୁ ମୁଁ ଅପଡ଼େଟ୍ ଆପଣ ଦେବି ଯାହାଫଳରେ ସବୁଠୁ ବଡ଼ କଥା ହେଲା କ'ଣ ଏଇ ଭିଡ଼ିଓ ମୁଁ କାହିଁକି ମୁଁ ତ ଆକ୍ଚୁଆଲି ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆକ୍ଚୁଆଲି ରାଜବୀର ପାଇଁ ଖୋଲିନଥିଲି, ମୋର ପର୍ଟିକୁଲାର ହେଉଛି ଟେକ୍ନିକ ଏଜୁକେସନ୍ ଲାଇନ୍ ଉପରେ ଚ୍ୟାନେଲ୍ଟା ମୁଁ ଖୋଲିଛି ବର୍ତ୍ତମାନ, ଯାହାଫଳରେ ରାଜବୀର ପାଇଁ ମୁଁ ଅନ୍ୟ କିଛି ଜିନିଷ ବି ଏପର୍ଯ୍ୟନ୍ତ ମୁଁ ଦେଇପାରୁନାହିଁ, ତାର ପଇସା ଯୋଗାଡ଼ କରିବାରେ ବ୍ୟସ୍ତ ରହୁଛି। ତ ବର୍ତ୍ତମାନ ଗୋଟିଏ କଥା, ସମସ୍ତେ ଆଉ ରାଜବୀର ବିଷୟରେ କହିବାକୁ ପଡ଼ିବନି, ସମସ୍ତେ ଯେଉଁ ଭିଡ଼ିଓ ଭାଇରାଲ ହେଲା ଯାହା ବି ହେଲା ଯାହା ବି ହେଉଛି ସମସ୍ତଙ୍କ ଅଜ୍ଞ ଅଛି, ମୁଁ ଆଉ କହିବାକୁ ଚାହୁଁନି ବାରମ୍ବାର। ତ ମୁଁ ଆମ ଛୋଟିଆ କଥା ଆପଣଙ୍କୁ କହୁଛି, ତ ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଇ ଗତି କରୁଛି ବର୍ତ୍ତମାନ ଆଉ ଲାଗୁଛି 2 ମାସ ଯାଏ ଡକ୍ଟର ଯେଉଁ କହୁଛନ୍ତି ମାସେ 2 ମାସ, କାରଣ 2 ବର୍ଷ ଭିତରେ ଇଞ୍ଜେକ୍ସନ୍ ଲାଗିବା ଦରକାର ନା, ତା ନହେଲେ ତାର ଏଗୁଡ଼ା ଧୀରେ ଧୀରେ ଡ୍ୟାମେଜ୍ ହେଇକି ବସିଲାଣି। ତ ଏଇଟା ସତ, କିନ୍ତୁ ଏଇଟା କେବେ ଛୁଇଁପାରିବନି। ଆପଣଙ୍କ ପାଖରେ ମେଡ଼ିକାଲ କାଗଜ ଯେଉଁ ଅଛି, ଯଦି ଚାହିଁବେ ମୋତେ ତାହେଲେ ମେଲ୍ ବି କରିଦେଇ ପାରିବି, ଏଇଟା ହେଉଛି ଆପଣଙ୍କ ବାହାରିଛି ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଏମ୍ସ ହସ୍ପିଟାଲ ଏଇଟା କିଛି ମିଛ ନୁହେଁ, ବେଙ୍ଗଲୋର ଯେଉଁ ଏଇଟା ହସ୍ପିଟାଲ ଯେଉଁ ବାହାରିଛି କାଗଜ ଇଏ ମିଛ ନୁହେଁ। ତ ଆଉ ଯାହା ଆପଣ ଦେଖିଛନ୍ତି ଯେଉଁ କଥା ମୁଁ ଶୁଣିଛନ୍ତି, ଆପଣ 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 କହିବାଟା ବି ଠିକ, ଆପଣ ଯେହେତୁ 5 ଟଙ୍କା 10 ଟଙ୍କା ଦେଉଛନ୍ତି, ସବୁ କଥାଟା ବି ଆପଣ ଜାଣିବା ନିହାତି ଦରକାର, ସେ କେଉଁଠି ଗଲେ ନଗଲେ ସବୁ ପବ୍ଲିକ ହେବା ଦରକାର, କେତେଟା ଆକାଉଣ୍ଟକୁ ଖୋଲା ହେଇଥିଲା ଆକାଉଣ୍ଟକୁ, ତ ସେମାନେ କହୁଛନ୍ତି ଗୋଟେ ଆକାଉଣ୍ଟ ଖୋଲା ହେଇଥିଲା ଆଉ 2-3 ଆକାଉଣ୍ଟ ବାହାରିଲାଣି, ଆପଣଙ୍କ ଠିକ ଅଛି, ମୁଁ ଆପଣଙ୍କ କଥା ମାନୁଛି ଆପଣଙ୍କ କଥା ହେଲା, ତା ସହିତ ମଦ ପିଆ କଥା ହଉ କି ଅନ୍ୟ କଥା ହଉ, ସେ ଅନୁ କିଏ ଅମକେଇ କିଏ ଧମକେଇ କିଏ ବହୁତ ଜିନିଷ ଆମକୁ ବର୍ତ୍ତମାନ ଆସିଲାଣି। ତ ମୁଁ ସେ ବିଷୟରେ ମୁଁ କହିବାକୁ ଚାହୁଁନି, ସେ ତ ଯାହା ଆଇନ ଯାହା ନବା ତା ନିଷ୍ପତ୍ତି ନେବେ, ବର୍ତ୍ତମାନ ଯେଉଁ ଅପଦେନ ଯେଉଁ ରହିଲା ଆଉ ଯେଉଁ ଟାଇମ୍ ବର୍ତ୍ତମାନ ଆମକୁ ସମସ୍ତେ ମିଳିମିଶି ଯେଉଁ ପଇସା ଡୋନେଟ୍ କରିବାକୁ ଚାହୁଁଥିଲେ ଯେମିତି ଡୋନେଟ୍ କଥା ଡୋନେଟ୍ କରନ୍ତୁ, କାରଣ ବର୍ତ୍ତମାନ ଦେଖନ୍ତୁ ମୁଁ ଏକୁଟିଆ ନୁହେଁ, ବହୁତ ପିଲା ଡୋନେଟ୍ ଗୋଟାଉଥିଲେ ସେମାନେ ପଇସା ଗୋଟେ କରିକି, ଯାହା ଆପଣ ତ 10 ଟଙ୍କା ଦେଇକି ବସି ହେଉଛନ୍ତି, 10 ପଦ କଥା କହିଦେଉଛନ୍ତି, କିନ୍ତୁ ବହୁତ ଲୋକଛନ୍ତି 10 ଟଙ୍କା ଗୋଟେଇବା ପାଇଁ କେତେ କଲେକ୍ସନ୍ କରିବା ପାଇଁ କଷ୍ଟ ହେଉଛି, କଲେକ୍ସନ୍ କରୁଛି ସେ ଜାଣିଛି, ସେ ସମୟ ବାହାର କରିକି ମୁଁ ଯେଉଁ ଭିଡ଼ିଓ କଥା କରୁଛି, ମୁଁ ବର୍ତ୍ତମାନ ମୋର ଟେକ୍ନିକ ମୋର ଯେଉଁ ଅଲଗା ଏଜୁକେସନ୍ ଚାଲିଲା ମୁଁ ଭିଡ଼ିଓ ଦେଇପାରୁନାହିଁ, ଗୋଟେ ଭିଡ଼ିଓ ମୁଁ କହିବା ଦ୍ୱାରା କି ସବୁ ଜିନିଷ ସହଜ ଜିନିଷ ନୁହେଁ, କ୍ୟାମେରା ଲଗେଇଲେ କହିଦେଲେ ସମାନ ଜିନିଷ ନୁହେଁ, ଗୋଟେ ଜୀବନ ବଞ୍ଚିବା କଥାଟି ପଡ଼ିଛି, ଗୋଟେ ଲୋକର ପିଲାର ଜୀବନ ବଞ୍ଚିବ, ସେ ପୁଣି 100 କୋଟି ଟଙ୍କା ଇଞ୍ଜେକ୍ସନ୍, ଦିସ୍ ଇଜ୍ ନଟ୍ ଏ ସ୍ମଲ୍ ଏମାଉଣ୍ଟ। ତାପରେ ଆଉ କଥା ହେଉଛି ରାଜବୀର ଭଳିଆ ବହୁତ ଏମିତି ବି ଅଛନ୍ତି ପଇସା ଅଭାବରୁ ମରିଯାଉଛନ୍ତି, ପଇସା ଅଭାବରୁ ମରିଯାଉଛନ୍ତି, ତ ଆମର ଯେତିକି ସକ୍ଷମ ଆମେ ତ ବହୁତ ଟଙ୍କା ଆମେ ଦେଉନାହାନ୍ତି ନା, ଯେତିକି ସକ୍ଷମ ଆମେ ଆମେ ଦେଇକି ଆମେ ଚୁପଚାପ ବସୁଛନ୍ତି, ତ ଦେଖାଯାଉ ରେଜଲ୍ଟ କେତେ, ଭଗବାନ ଯଦି ସାଥ ଦେଲା ଯଦି ଭାଗ୍ୟ ସାଥ ଦେଲା ତା ନିଶ୍ଚିତ ଜୀବନ ପାଉଛନ୍ତି, ଏବଂ ପୂର୍ବରୁ ବି ପାଇଛନ୍ତି ଯେଉଁମାନେ ବି ଅପରେସନ୍ ହେଇଛନ୍ତି ବି ଏଇ ଯେଉଁ ଇଞ୍ଜେକ୍ସନ୍ ଲାଗିଛି ବି ସେ ବି ଏଥର ସକ୍ସେସ୍ ବି ହେଇଛନ୍ତି। ତ ମୁଁ ଶେଷରେ ବେଶୀ ସମୟ ନେଉନି ଆପଣଙ୍କୁ, ତ ମୁଁ ଗୋଟେ କଥା ରିକ୍ୱେଷ୍ଟ କରୁଛି, ଆପଣ ଫୋନ୍ ପେ ଗୁଗୁଲ୍ ପେ ଯେମିତି ଟ୍ରାନ୍ସଫର୍ କରିବା କଥା ରାଜୀବ ରଣ ଆକାଉଣ୍ଟ ବି ଆସିଯାଇଛି, ଆପଣ ତାକୁ ବି ଟ୍ରାନ୍ସଫର୍ କରନ୍ତୁ, ଏବଂ ସବୁ ବଡ଼ କଥା ହେଲା ଆପଣ ଏବେ ରିସେଣ୍ଟ ଯେଉଁ ଘଟଣା ହେଲା ପରେ ଏ ଯେଉଁ ପୋଲାଣ୍ଡ
आदाय को साहाज्य पाई आदाय होइथबा अनुदान टंका को नै गत किछि दिन हेबो बहु चर्चा जोर धरथबा बेले एने स्पष्ट करिछंती राजवीर गमा आदाय होइथबा 6 कोटी टंका सुरक्षित अछि। सेहि टंका को व्यक्तिगत अकाउंट रे न रखी इम्पैक्ट गुरु ओ मिलाप अकाउंट रे डिपॉजिट कर दिया जिवो बोली तमलिका कहिछंती। क्राउड फंडिंग संस्था को एभले टंका डिपॉजिट करिवार व्यवस्था थिबा इम्पैक्ट गुरुर प्रतिनिधि कनक न्यूज को सूचना देछंती। एही टंका ट्रांजैक्शन उपरे पुलिस ओ आरबीआई रो नजर थाए बोली से कहिछंती। लोकटा बढ़ी से पद्धति लोकटा बढ़ी गलानी तो आपको दया करते कौन जो एमाउंट 6 कोटी टाँग कौन जोगाड़ी बाकी आहरी बहुत कोटी टाँग आज जानते जोड़ कर पड़ो पाखापाखि 10 कोटी टाँग जोगाड़ करें मतलब पड़ो आप समस्त जोड़ कर पड़ो तो मुझे कहूँ कौन समस्त लागतु समस्त लगे किपर गोटे राजवीर नुआ जीवन टे दबा गोटे इतिहास गोटे नुआ पुणी गोटे सृष्टि कर ओडावासी मैंने गोटे खूब कम एमाउंट जीवन बची पड़ते बहुत खुशी लगे के राति पाइल आम खर्च कर दूसरी बहुत पैसा खर्च कर प्रतिदिन खर्च कर गोटे दिन कि आप समय जीवन मची गले बहुत खुशी लगे समस्त तो बहुत बाधि ये जो घटना सब हो डोनेट कर बहुत गोटे विश्वास कर आंच आसी फिर भी मुझे आप राजवीर उपर केवल फोकस रखु आप क्या फोकस रखुनि एवं आप टा सुरक्षित हाँ आरबीआई भी कही सारे आपंकर मैंने पुलिस भी तापर से टाँग पर भी रहा नजर रहा किसी असुविधा नहीं आप टाँग सेफ रही आउ बहुत शीघ्र जोगाड़ पैसा करें तुरंत जीवन गोटे आज जीवन दाम दबा तप आप पूर्व भिडियो मतलब कही हरासमेंट होती मुझे जाइ गाड़ी बाहर कर जापुर टाउन फेरिकी आसती रात 11 रात मान से रात मान से पुलिस घर को आसपार ना से दिन मुझे पैसा जो जोगाड़ कर भिडियो शुणी पदारे जापुर टाउन शुणा पर भिडियो भी छाड़ी देखिपार चाहे बहुत मत मत बहुत बाधि फिर भी मुझे कौच आम आम कर्तव्य कर चल तेणी भगवान उपर अच्छा जी भी भूल करुँचापी भगवान भी अच्छा तो वीडियो को लास्ट में देखा धन्यवाद नमस्कार।